ହୋଲିରେ ଚମକିବ ଏହି ରାଶିର ଭାଗ୍ୟ, ଗୁରୁଗ୍ରହ ବର୍ଷାଇବେ କୃପା। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତିର ରାଶି ପରିବର୍ତ୍ତନ ଏକ ବିଶେଷ ପ୍ରଭାବ ବୋଲି ବିବେଚନା କରାଯାଉଛି। ଯେଉଁ ଭାବରେ ଗୁରୁଙ୍କ ଦୃଷ୍ଟି ପଡ଼େ ସେହି ଭାବରେ ଉନ୍ନତି ହୋଇଥାଏ। ବୃହସ୍ପତି ଗ୍ରହ ଯାହାକି ସମସ୍ତ ଈଶ୍ୱରଙ୍କର ଗୁରୁ ଭାବରେ ଜଣାଶୁଣା ଏବଂ ଯାହାର ଦୃଶ୍ୟ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଅଧିକ ଶୁଭ ବୋଲି ବିବେଚନା କରାଯାଏ। 22 ଏପ୍ରିଲ 2023 ସକାଳ 3:33ରେ ଏହି ନିଜସ୍ୱ ରାଶି ମୀନ ରାଶିରୁ ବାହାରି ମେଷ ରାଶିରେ ଗୋଚର କରିବେ। ଯେତେବେଳେ ଗୁରୁ ମେଷ ରାଶିରେ ଗୋଚର କରିବେ ସେତେବେଳେ ଗୁରୁ ଅସ୍ତ ପର୍ଯ୍ୟାୟରେ ରହିବେ, କାରଣ ମାର୍ଚ୍ଚ 28ରୁ ଗୁରୁ ଅସ୍ତ ଅବସ୍ଥାରେ ମୀନ ରାଶିରେ ପ୍ରବେଶ କରିବେ ଏବଂ ତାପରେ ଏପ୍ରିଲ 27 ରାତ୍ରି 2:07ରେ ଅସ୍ତ ଅବସ୍ଥାରୁ ବାହାରକୁ ଆସିବେ। ଯେତେବେଳେ ବୃହସ୍ପତି ଗୋଚର ମେଷ ରାଶିରେ ରହିବ ସେତେବେଳେ ରାହୁ ସେଠାରେ ରହିବେ ଏବଂ ରାହୁ ଏବଂ ବୃହସ୍ପତି ମିଶି ଗୁରୁଚଣ୍ଡାଳ ପ୍ରଭାବ ଦେଖାଯିବ। ସେପ୍ଟେମ୍ବର 4 ଅପରାହ୍ନ 4:58ରେ ଗୁରୁ ବକ୍ରୀ ଅବସ୍ଥାରେ ପ୍ରବେଶ କରିବେ ଏବଂ ବର୍ଷର ଶେଷରେ 31 ଡିସେମ୍ବର 2023 ସକାଳ 7:08ରେ ବକ୍ରୀ ଅବସ୍ଥାରେ ବାହାରିବେ। ବୃହସ୍ପତି ଗ୍ରହ ହେଉଛି ସଫଳତା ଏବଂ ସମୃଦ୍ଧିର ସଙ୍କେତ। ସେହି ଅନୁଯାୟୀ ବୃହସ୍ପତିଙ୍କ ଗୋଚର ସମସ୍ତ ରାଶି ଉପରେ ଭିନ୍ନ ପ୍ରଭାବ ପକାଇବ। ତେଣୁ ଆସନ୍ତୁ ଜାଣିବା 3ଟି ରାଶି ବିଷୟରେ ଯାହା ଉପରେ ବୃହସ୍ପତିଙ୍କ ଆଶୀର୍ବାଦ ପ୍ରଭାବିତ ହେବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତଦ୍ଵାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମେଷ ରାଶି। ବୃହସ୍ପତି ଆପଣଙ୍କ ନବମ ଏବଂ ଦ୍ୱାଦଶ ଭାବରେ ସ୍ୱାମୀ ଅଟନ୍ତି। ଗୁରୁଗ୍ରହ ମେଷ ରାଶିର ଲଗ୍ନ ଭାବରେ ହେଉଛି। ଗୁରୁଗୋଚର 2023 ଆରୋହଣରେ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ତୁମ ପଥରେ ଆସିବାକୁ ଯାଉଛି। ମେଷ ବୃହସ୍ପତିଙ୍କର ବନ୍ଧୁ ଏବଂ ଜାତକରେ ଏହି ଗୋଚରର ମହତ୍ଵ ଏବଂ ସ୍ୱତନ୍ତ୍ର ଅଟେ। ତୁମର ପ୍ରଥମ ଘରକୁ ଏହାର ଗମନାଗମନ ଆପଣଙ୍କ ବିଭିନ୍ନ ସକାରାତ୍ମକ ସୁବିଧା ଦେବ। ଜାତକରେ ସନ୍ତାନ ସମ୍ବନ୍ଧୀୟ ସକାରାତ୍ମକ ଖବର ପାଇବେ, ସେମାନେ ନିଜର ଅଧ୍ୟୟନରେ ସଫଳ ହେବେ। ବିବାହ ଶୁଭ ଯୋଗ ବନିବ, ଦାମ୍ପତ୍ୟ ଜୀବନ ସମସ୍ୟାଗୁଡ଼ିକର ହ୍ରାସ ହେବ ଏବଂ ଭାଗ୍ୟର ଅନୁଗ୍ରହରେ ଆପଣଙ୍କର ସମସ୍ତ କାର୍ଯ୍ୟ ଅଗ୍ରଗତି ହେବ। କର୍କଟ ରାଶି। ବୃହସ୍ପତି ଆପଣଙ୍କର ନବମ ଭାବ ଏବଂ ଷଷ୍ଠ ଭାବର ସ୍ୱାମୀ ଅଟନ୍ତି। କର୍କଟ ରାଶିର ଦଶମ ଭାଗକୁ ବୃହସ୍ପତି ଗୋଚର 2023 କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ଏହି ସମୟ ମଧ୍ୟରେ ଆପଣ ଦୀର୍ଘ ସମୟ ଧରି ଖୋଜୁଥିବା ପରିବର୍ତ୍ତନ ଆପଣଙ୍କ ପଥରେ ଆସିବ, କିନ୍ତୁ ତୁମର ଧୈର୍ଯ୍ୟ ରହିବା ଉଚିତ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି ତେବେ ଆପଣ ଏଥିରେ ଏକ ବଡ଼ ପରିବର୍ତ୍ତନ ଦେଖିବେ ଏବଂ ବ୍ୟବସାୟରେ ପରିବର୍ତ୍ତନ ସହିତ ଆପଣ ବଡ଼ ସଫଳତା ପାଇବେ। ଯଦି ତୁମେ ଚାକିରି କରିଛ ତେବେ ଆପଣଙ୍କ ପାଇଁ ଭଲ ଅବସର ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ, କୋର୍ଟ କଚେରୀ ମାମଲାରୁ ସଫଳତା ପାଇବେ ଏବଂ ନିଜ ନିଜ କ୍ଷେତ୍ରରେ ଅଗ୍ରଣୀ ହେବେ। ମୀନରାଶି। ବୃହସ୍ପତି ମୀନରାଶିର ସ୍ୱାମୀ ଅଟନ୍ତି। ଏହା ଆପଣଙ୍କ ଦଶମ ଭାଗର ସ୍ୱାମୀ। ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କର ଅନ୍ୟ ଭାବରେ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ମଜବୁତ ହେବ। ଆପଣଙ୍କ ବିରୋଧୀ ଏବଂ ଶତ୍ରୁ ଆପଣଙ୍କୁ ସବୁ ପ୍ରକାରର ଚ୍ୟାଲେଞ୍ଜ ଦେବେ, କିନ୍ତୁ ଏହାପରେ ବି ଆପଣଙ୍କଠାରୁ ଆଗରେ ରହିପାରିବେ ନାହିଁ। ଗୁରୁ ଗୋଚର 2023 ଆପଣଙ୍କୁ ଆର୍ଥିକ ରୂପରେ ମଜବୁତ ବନେଇବ। ଆପଣଙ୍କ ପରିବାରରେ କୌଣସି ନୂଆ ସଦସ୍ୟ ଆସିବାର ଅଛି ବା ଆପଣଙ୍କୁ ବିବାହ ସମ୍ବନ୍ଧୀୟ କୌଣସି ଶୁଭ ସମାଚାର ପାଇବେ, ସେହି କାରଣରୁ ଆପଣଙ୍କ ପରିବାରରେ ଖୁସିର ସଞ୍ଚାର ଖେଳିଯିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।